ଆଜିର ଅନଲାଇନ୍ କ୍ଲାସ୍କୁ ସ୍ୱାଗତ। ମୁଁ ଆଚାର୍ଯ୍ୟ ଶ୍ରୀ ନଳିନୀକାନ୍ତ ସାହୁ। ଆଜିର ଆମର ଏଇ ଅନଲାଇନ୍ କ୍ଲାସ୍ଟି ହେଉଛି ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାପ୍ତ ହୋଇଥିବା ଏଇ ଭୌତିକ ବିଜ୍ଞାନ ବହିର ଆମେ ବିଷୟ ବିଷୟରେ ଟିକେ ସୂଚୀପତ୍ର ବିଷୟରେ ଆଲୋଚନା କରିଦେବା। ଏହାର ପ୍ରଥମ ଅଧ୍ୟାୟ ରହିଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ସେଭଳି ଦ୍ୱିତୀୟ ଅଧ୍ୟାୟ ରହିଛି ଆମର ଅମ୍ଳ, ଖାରକ, ଲବଣ। ତୃତୀୟ ଅଧ୍ୟାୟ ଧାତୁ, ଅଧାତୁ। ଏହିପରି ଭାବରେ ମୋଟ 9ଟି ବିଷୟ ରହିଛି। ଆସ, ଆମେ ପ୍ରଥମ ଅଧ୍ୟାୟ ରାସାୟନିକ ସମୀକରଣ, ରାସାୟନିକ ପ୍ରତିକ୍ରିୟା ବିଷୟରେ ଆଲୋଚନା କରିବା। ପିଲେ, ରାସାୟନିକ ପ୍ରତିକ୍ରିୟା ପୂର୍ବରୁ ଆମେ ରାସାୟନିକ ପରିବର୍ତ୍ତନ ବା ପଦାର୍ଥର ବା ଆମ ଚତୁଃପାର୍ଶ୍ୱରେ ଦେଖାଯାଉଥିବା ପଦାର୍ଥର କେତେଟା ପରିବର୍ତ୍ତନ, ଏ ବିଷୟରେ ଟିକେ ମନେ ପକାଇବା। ଆମର ସାଧାରଣତଃ ପଦାର୍ଥରେ ତିନୋଟି ପରିବର୍ତ୍ତନ ଦେଖାଯାଇଥାଏ। ଗୋଟିଏ ହେଉଛି ଆମ ପାଇଁ ଭୌତିକ ପରିବର୍ତ୍ତନ, ଦ୍ୱିତୀୟଟି ରାସାୟନିକ ପରିବର୍ତ୍ତନ ଓ ତୃତୀୟଟି ରେଡ଼ିଓ ଆକ୍ଟିଭ, ଯେଉଁଟାକି ଆମର କ'ଣ ହେଉଛି, ଅତି ଉଚ୍ଚ ବସ୍ତୁତ୍ୱ ବିଶିଷ୍ଟ ବସ୍ତୁମାନଙ୍କର, ଆମେ ଯେଉଁ ନବମରେ ପଢ଼ିଥିଲେ ନ୍ୟୁକ୍ଲିୟର ରିଆକ୍ଟର, ସିଏ ମଧ୍ୟ ଏକ ପ୍ରକାର ପରିବର୍ତ୍ତନ ମଧ୍ୟ। ଆମେ ଟିକେ ପୂର୍ବ ପାଠକୁ ଫେରି ଯାଉଛେ। ରାସାୟନିକ ପରିବର୍ତ୍ତନ ଆଉ ଭୌତିକ ପରିବର୍ତ୍ତନ ଆମେ କିପରି ଜାଣିବା? ଆମେ ସପ୍ତମ ଶ୍ରେଣୀରୁ ମଧ୍ୟ ପଢ଼ିଛେ, ଅଷ୍ଟମ ଶ୍ରେଣୀରୁ ମଧ୍ୟ ପଢ଼ିଛେ, ନବମ ଶ୍ରେଣୀରେ ପଢ଼ିଛେ, ସେଇ ଗୋଟିଏ ଦଶମ ଶ୍ରେଣୀ ମଧ୍ୟ ତାର ଆଉଥରେ ପୁନରାବୃତ୍ତି। ଭୌତିକ ପରିବର୍ତ୍ତନ କ'ଣ ନା ଯାହା ବା ଯେଉଁ ପରିବର୍ତ୍ତନ ଫଳରେ ପଦାର୍ଥ ତାର ମୂଳ ଅବସ୍ଥାକୁ ଫେରି ଆସିବ। ଅର୍ଥାତ୍ ତାକୁ ବିପରୀତ ଭାବରେ ଆମେ କହିପାରିବା କ'ଣ ନା ଏଥିରେ କୌଣସି ନୂତନ ଜିନିଷ ସୃଷ୍ଟି ହୁଏ ନାହିଁ ବା ନୂତନ ଦ୍ରବ୍ୟ ଏଥିରେ କୌଣସି ସୃଷ୍ଟି ହେବ ନାହିଁ। ସେ ପ୍ରକାର ପରିବର୍ତ୍ତନକୁ ଆମେ ଭୌତିକ ପରିବର୍ତ୍ତନ କରିବା ବା ଫିଜିକାଲ ଚେଞ୍ଜେସ୍ ବୋଲି ଆମେ କହିପାରିବା। ଏହାକୁ ଆମେ ଇଂରାଜୀରେ ମଧ୍ୟ କହିପାରିବା ରିଭର୍ସିବଲ୍ ରିଆକ୍ସନ୍। ରିଭର୍ସିବଲ୍ ମାନେ ତାକୁ ବା ଯିଏ ପରିବର୍ତ୍ତନଶୀଳ ବା ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା କୁହାଯିବ। ଠିକ୍ ସେହିପରି ରାସାୟନିକ ପରିବର୍ତ୍ତନ କ'ଣ ନା ଯାହା ପରିବର୍ତ୍ତନ ଆଉ ହେବ ନାହିଁ, ଅର୍ଥାତ୍ ପଦାର୍ଥ ତାର ମୂଳ ଜିନିଷଟା ସେଠାରେ ହରାଇ ବସେ, ଅର୍ଥାତ୍ ମୂଳ ଗୁଣ ସମ୍ପୂର୍ଣ୍ଣ ଭାବେ ଏହା ହରାଇ ବସେ। ସେଥିପାଇଁ ଏହାକୁ ରାସାୟନିକ ପରିବର୍ତ୍ତନ, ଇଂରାଜୀରେ ଇରିଭର୍ସିବୁଲ୍ ବା ଓଡ଼ିଆରେ ଅପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା ବୋଲି ଆମେ କହିପାରିବା ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ମଧ୍ୟ ଆମେ କହିପାରିବା। ତେବେ ଏବେ ଜାଣିବା ରାସାୟନିକ ପ୍ରତିକ୍ରିୟା କ'ଣ ନା ଆମେ ପୂର୍ବରୁ ଯେଉଁ କହିଲେ ରାସାୟନିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଯେଉଁ ପ୍ରଣାଳୀ ହୋଇଥାଏ ବା ଯେଉଁ ଉପାୟରେ ବା ଯେଉଁ ପ୍ରୋସିଜରକୁ ମାନିଥାଏ, ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିବା। ଅର୍ଥାତ୍ ରାସାୟନିକ ପ୍ରତିକ୍ରିୟା ଫଳରେ ରାସାୟନିକ ପରିବର୍ତ୍ତନ ସଂଘଟିତ ହୋଇଥାଏ। କେତେକ ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ଆମେ ଆଲୋଚନା କରିବା। କେବେ ରାସାୟନିକ ପରିବର୍ତ୍ତନ କଥା କହିବା। ଯଥା ଆମର ପ୍ରଥମ ଦେଇଦେଇଛି କ'ଣ, ଆମ ଦୈନନ୍ଦିନ ଜୀବନରେ କେତେକ ଘଟଣା କଥା ଦେଇଛି। କ'ଣ କ'ଣ ଦେଇଛି? ଦେଇଛି, ଖରାଦିନେ କ୍ଷୀରକୁ ସାଧାରଣ ତାପମାତ୍ରା ରଖିଲେ ତାହା କ'ଣ ହୋଇଥାଏ ନା ସାଧାରଣତଃ ଆମେ କହିବା କ୍ଷୀର ଛିଡ଼ିଯିବା। ଏହା ଏକ ରାସାୟନିକ ପରିବର୍ତ୍ତନ। କାହିଁକି ଏଠାରେ ରାସାୟନିକ ପରିବର୍ତ୍ତନ କହିବା ନା ଏଥିରେ ଆଉ ଥରେ କେବେ ବି ଆମେ ପୂର୍ବ ଅବସ୍ଥା ଅର୍ଥାତ୍ କ୍ଷୀରକୁ ଆମେ ଫେରି ପାଇବା ନାହିଁ। ସେହିପରି ଅଙ୍ଗୁର ପଚିଗଲେ, ଯାହା ପଚିଗଲା ବା ସଢ଼ିଗଲା, ଆମେ ତାକୁ ଆଉ ପୂର୍ବ ଅବସ୍ଥା ଫେରି ପାଇପାରିବାନି। ଠିକ୍ ସେହିପରି ଆମର ଖାଦ୍ୟ ହଜମ, ଖାଦ୍ୟ ରାନ୍ଧିବା, ମହମବତୀ କଥା ମଧ୍ୟ ଆମେ ଜାଣିଛେ। ମହମବତୀ ଜଳିବାରେ ଦୁଇ ପ୍ରକାର ପରିବର୍ତ୍ତନ ଦେଖାଯାଏ। ଅର୍ଥାତ୍ ମହମ ତରଳିବା ଇଏ ଗୋଟେ ପ୍ରକାର ପରିବର୍ତ୍ତନ ଆଉ ମହମ ଜଳିବା ଇଏ ହେଉଛି ଗୋଟେ ପ୍ରକାର। ଅର୍ଥାତ୍ ମହମ ଜଳିବାରେ କ'ଣ ହେଉଛି ନା ରାସାୟନିକ ପରିବର୍ତ୍ତନ ଦେଖାଯାଇଥାଏ ଆଉ ମହମ ତରଳିବା ଆମର ସାଧାରଣତଃ ଆମେ କହିପାରିବା କ'ଣ, ଭୌତିକ ପରିବର୍ତ୍ତନ। ଠିକ୍ ସେହିପରି ଜଳରୁ ବରଫ ହେବା, ବରଫରୁ ଜଳ ହେବା, ଏହା ଭୌତିକ ପରିବର୍ତ୍ତନ। ଏଥିରେ ପଦାର୍ଥର କ'ଣ ହେଉଛି ନା ଗୁଣରେ କୌଣସି ପରିବର୍ତ୍ତନ ହୁଏନି, କେବଳ ଅବସ୍ଥାଟା ପରିବର୍ତ୍ତନ ହେଲା। ଜଳ ଥିଲା, କଠିନ ହେଇଗଲା ବା କଠିନ ଥିଲା, ତରଳ ହେଇଗଲା, ଏଇ ପ୍ରକାର ପରିବର୍ତ୍ତନ। କିନ୍ତୁ ରାସାୟନିକ ପରିବର୍ତ୍ତନ ଏହାର ଅବସ୍ଥା ପରିବର୍ତ୍ତନ ହୁଏ, ଏହାର ଗୁଣରେ ପରିବର୍ତ୍ତନ ହୁଏ, ଏହାର ଆଉ କ'ଣ ହୋଇଥାଏ ନା ରଙ୍ଗରେ ପରିବର୍ତ୍ତନ ହୋଇଥାଏ। ଆଉ କ'ଣ କହିପାରିବା ଆମେ ନା ଏହାର ତାପମାତ୍ରାରେ ପରିବର୍ତ୍ତନ ହୁଏ, କିଛି ଗ୍ୟାସ୍ ମଧ୍ୟ ନିର୍ଗମନ ହୋଇଥାଏ। କେତେକ ରାସାୟନିକ ପ୍ରତିକ୍ରିୟା ସେ ବିଷୟରେ ଆମର ଦେଇଛି। ଗୋଟେ ଚିତ୍ର ନମ୍ବର 1.1 ଦେଇଛି ପିଲେ, କ'ଣ ଦେଖିଲ? ଗୋଟେ ବୁନସେନ୍ ବର୍ଣ୍ଣର ନେଇଯାଇଛି ବା ମହମବତୀ ସାହାଯ୍ୟରେ ମଧ୍ୟ ଆମେ ନେଇପାରିବା। ସେଠୁ ଏଠି କ'ଣ ନେଇଛି ନା ଗୋଟେ ଚିମୁଟା ସାହାଯ୍ୟରେ ଅଛି ଗୋଟେ ମ୍ୟାଗ୍ନେସିୟମର ଏକ ପାତ, ମ୍ୟାଗ୍ନେସିୟମ ଯାହାକି ଧାତୁ, ତାର ଏକ ପାତ ନେଇଛେ। ତାକୁ ଆମେ କ'ଣ କରିବା ନା ମ୍ୟାଗ୍ନେସିୟମ ସହଜରେ ବାୟୁରେ ଜଳିପାରେ ବା ବାୟୁ ସହିତ, ବା ଆମେ ବାୟୁ ସହିତ କହିପାରିବାନି ତ, ଅର୍ଥାତ୍ କ'ଣ ହେଉଛି ବା ଅଗ୍ନି ସହିତ, ଅର୍ଥାତ୍ ଅମ୍ଳଜାନ ସହିତ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା କରିପାରିବ। ଯଦି ପ୍ରତିକ୍ରିୟା, ଆମେ ଗୋଟେ ପାତ ନେଇଥିଲେ ଚଦର ଗୋଟେ ଧାତୁର, ତାକୁ ଆମେ ଜଳେଇ ଦଉଛେ, ସେଠୁ ଦେଖ ଗୋଟେ ଗୁଣ୍ଡ ଗୁଣ୍ଡ ଆକାରରେ କ'ଣ ହଉଛି ନା ସେ ପ୍ରତିକ୍ରିୟାରେ ଆସିକି ଗୋଟେ କ'ଣ ନା ଗୋଟେ ପାତ୍ରରେ ପଡୁଛି। ତାକୁ ମ୍ୟାଗ୍ନେସିୟମ ଆମେ ଚୂର୍ଣ୍ଣ କହିବା, ସେ ପଦାର୍ଥର ଚୂର୍ଣ୍ଣ ଅର୍ଥାତ୍ ଡଷ୍ଟ ବୋଲି ଆମେ କହିପାରିବା। ଆଚ୍ଛା, ଏଥିରୁ ଆମେ ଗୋଟେ ପ୍ରକାର ଅବସ୍ଥା ନେଇଥିଲେ, ଅର୍ଥାତ୍ ଗୋଟେ ପାତ ନେଇଥିଲେ, ଆମେ ଏବେ ପାଉଛେ କ'ଣ ନା ତା ଦେହରୁ ଚୂର୍ଣ୍ଣ। ଏହା ମଧ୍ୟ କ'ଣ ହଉଛି ନା ଏକ ରାସାୟନିକ ପ୍ରତିକ୍ରିୟା, ଅର୍ଥାତ୍ ସେ ଚୂର୍ଣ୍ଣରୁ ଆମେ କେବେ ବି ଆଉ ପୂର୍ବ ପାତ ପାଇପାରିବା ନାହିଁ, ତେଣୁ ଏହାକୁ ଏକ ରାସାୟନିକ ପ୍ରତିକ୍ରିୟା କହିବା। ଠିକ୍ ସେହିପରି ଆମର ତୁମ ପାଇଁ କାମ 1.2ରେ ଦେଇଛି। କ'ଣ ଦେଇଛି ନା ଏକ ପରୀକ୍ଷା ନଳୀରେ ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ। ପିଲେ, ଲେଡ୍ ନାଇଟ୍ର ସଂକେତ ଆମେ ମନେ ରଖିଦେବା ବା ନିଜେ ଲେଖିଦେବା ଶୁଣିଲା ମାତ୍ରେ। ଲେଡ୍ ନାଇଟ୍ର ସଂକେତ ସାଧାରଣତଃ ଆମେ କହିପାରିବା ଲେଡ୍ ହେଉଛି ପିବି, ତାହେଲେ ଆମେ ତାକୁ ସଂକେତ କହିପାରିବା ପିବି ଏନ୍ଓ ଥ୍ରୀର ହୋଲ୍ ଟୁ ହେଉଛି ଲେଡ୍ ନାଇଟ୍ରେଟ୍। ତାକୁ କ'ଣ କହିଛି ନା ପୋଟାସିୟମ ଆୟୋଡାଇଡ୍, ପୋଟାସିୟମର ସଂକେତ କେ, ଆୟୋଡାଇଡ୍ I, ତାହେଲେ ପୋଟାସିୟମ ଆୟୋଡାଇଡ୍ ସଂକେତ ହେଉଛି କେ I two. ସେ ହେଉଛି ଏ ଉଭୟଙ୍କୁ ଯଦି ଆମେ ପ୍ରତିକ୍ରିୟା କରିବା, ତେବେ ପିବି ଏନ୍ଓ ଥ୍ରୀର ହୋଲ୍ ଟୁ ପ୍ଲସ୍ କେ I ବା ପୋଟାସିୟମ ଆୟୋଡାଇଡ୍, ତା ଦେହରେ ଆମେ ପାଇବା କ'ଣ ନା ପୋଟାସିୟମ ଆୟୋଡାଇଡ୍ ପାଇବା, ଯାହାର ରଙ୍ଗ ହେଉଛି ହଳଦିଆ ରଙ୍ଗ, ଏବଂ ତା ଦେହରୁ ଆଉ କ'ଣ ସୃଷ୍ଟି ହେବ ନା potassium nitrate K N O three. ଅର୍ଥାତ୍ ଆମେ କ'ଣ କହୁଛି, ଏଥିରେ ଆମେ କ'ଣ ଦେଖିବା ନା ପୋଟାସିୟମ ଆମେ ଯେଉଁ ନେଇଥିଲେ, ଆମ କ'ଣ ନେଇଥିଲେ, ଲେଡ୍ ନାଇଟ୍ରେଟ୍ ନେଇଥିଲେ, ତାହା ମଧ୍ୟ ଅବସ୍ଥାରେ ପରିବର୍ତ୍ତନ ହେଇଗଲା ବା ଆମେ କ'ଣ କହୁଛେ ନା ହଳଦିଆ ରଙ୍ଗର ଏକ ଉତ୍ପାଦ ସୃଷ୍ଟି ହେଇଗଲା। ତାହେଲେ ଏଠି ଜାଣିପାରିଲେ କ'ଣ ନା କିଛି କ'ଣ ରାସାୟନିକ ପ୍ରତିକ୍ରିୟା। ପ୍ରଥମ ପ୍ରତିକ୍ରିୟା ଜାଣିଲେ କ'ଣ ଅବସ୍ଥା ପରିବର୍ତ୍ତନ ହେଲା। ଦ୍ୱିତୀୟ ପ୍ରତିକ୍ରିୟାରେ ଆମେ କ'ଣ ଦେଖୁଛେ ନା ସାଧାରଣତଃ ଆମେ ଦେଖିଲେ କ'ଣ ନା ଏକ ହଳଦିଆ ରଙ୍ଗର ଉତ୍ପାଦ ସୃଷ୍ଟି ହେଉଛି ବା ରଙ୍ଗରେ ପରିବର୍ତ୍ତନ ହେଇଗଲା। ସେମିତି ତୁମ ପାଇଁ କାମ 3ରେ, 1.3ରେ କ'ଣ ଦେଇଛି ନା ଗୋଟେ ଗ୍ୟାସ୍ ଜାର୍ ନେଇଯାଇଛି ବା ଗୋଟେ କ'ଣ ବିକଟେ ନେଇଯାଇଛି, ତା ଭିତରେ ଗୁଣ୍ଡ ଗୁଣ୍ଡ କରି କ'ଣ ପକେଇ ଦେଇଛି, ଜିଙ୍କ ଦାନା ପକେଇ ଦେଇଛି। ତା ଦେହରେ ଲଘୁ ସଲଫୁରିକ ଏସିଡ୍, ସଲଫୁରିକ ଏସିଡ୍ର ପିଲେ ସଂକେତ ହେଉଛି H two S ଓ ଫୋର୍। ଆଚ୍ଛା, ତାପରେ କ'ଣ ଦେଇଛି ନା କୋନିକାଲ ଫ୍ଲାକ୍ସ ଭିତରେ ତାକୁ ବନ୍ଦ କରିଦେଇଛି। ଅର୍ଥାତ୍ ଯଦି ସଲଫୁରିକ ଏସିଡ୍ ଜିଙ୍କ ଦାନା ସହିତ ପ୍ରତିକ୍ରିୟା କରିବ, ତା ଦ୍ୱାରା ଆମେ ପାଇଯିବା କ'ଣ ନା ସେଟା କ'ଣ ଜିଙ୍କ କ୍ଲୋରାଇଡ୍ ନାମକ ଉତ୍ପାଦ ପାଇବା ଆଉ ହାଇଡ୍ରୋଜେନ ଗ୍ୟାସ୍ ସେଠୁ ନିର୍ଗତ ହେବ। ତାହେଲେ ଏଠି ଆମେ କ'ଣ ଦେଖିଲେ ନା ଗ୍ୟାସ୍, କିଛି ଗ୍ୟାସ୍ ନିର୍ଗମନ ହେଲା, ଏହା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ଠିକ୍ ସେହିପରି କ'ଣ ହଉଛି ନା ସେଇ ସମୟରେ କ'ଣ ହବ ନା ସେ ଗ୍ୟାସ୍ ନିର୍ଗମନ ହେଲା ମାନେ ସେ କ'ଣ ହଉଛି, ଏମିତି କେତେକ କ୍ଷେତ୍ରରେ ସେଠି ମଧ୍ୟ ତାପମାତ୍ରା, ଅର୍ଥାତ୍ ବିକରକୁ ଆମେ ଯଦି ଟଚ୍ କରିବା ବା ହାତ ମାରିବା, ଦେଖିବା କିଛି ତାପମାତ୍ରା ପୂର୍ବରୁ ଯେଉଁ ପ୍ରକାର ତାପମାତ୍ରା ଥିଲା ଏନେ ତାପମାତ୍ରାଟା ବୃଦ୍ଧି ପାଇଯାଇଛି। ପରୀକ୍ଷା କରି ଦେଖାଯାଇଛି ସେ ବିକର ତାପମାତ୍ରା ପ୍ରାୟ କେତେ ଡିଗ୍ରୀ ହେଇଯିବ ପିଲେ କହିଲେ ନା 78 ଡିଗ୍ରୀ ସେଲସିୟସ ହେଇଯିବ। ତାହେଲେ ଆମେ ସେଠି ଯେଉଁ ପ୍ରତିକ୍ରିୟାଟା ସଂଘଟିତ ହେଲା ତାକୁ ଆମେ ଯଦି ସମୀକରଣ ସାହାଯ୍ୟରେ ପ୍ରକାଶ କରିପାରିବା, ଆଗକୁ ଗଲେ ପଢିବା ସମୀକରଣ କେମିତି ଲେଖାଯାଉଛି। ତ ଜିଙ୍କ ଜେଡେନ୍, ଜିଙ୍କର ସଂକେତ ହେଉଛି ଜେଡେନ୍, ଜେଡେନ୍ ପ୍ଲସ୍ ଏଚ୍ ସି ଏଲ୍, ତ ଆମେ ପାଇବା କ'ଣ ନା ଜିଙ୍କ କ୍ଲୋରାଇଡ୍ ଜେଡେନ୍ ସିଏଲ୍ ଆଉ ଏଚ୍ ଟୁ ଗ୍ୟାସ୍। ତ ଏହିପରି ଭାବରେ କ'ଣ ହଉଛି ନା ସେଥିପାଇଁ ଦେଇଛି କ'ଣ ନା ସେ ଯୋଉ ତିନୋଟି ଚାରୋଟି ବିନ୍ଦୁରେ ଦେଇଛି କ'ଣ, ତେବେ ପ୍ରତିକ୍ରିୟା ରାସାୟନିକ ପ୍ରତିକ୍ରିୟା ହେଉଛି ବୋଲି ଆମେ କେମିତି ଜାଣିବା ନା ରାସାୟନିକ ପ୍ରତିକ୍ରିୟା ହେଲେ ଅର୍ଥାତ୍ କ'ଣ ହଉଛି ନା ପ୍ରଥମେ ହେଉଛି ଅବସ୍ଥାରେ ପରିବର୍ତ୍ତନ ହବ, ଇଏ ଗୋଟେ ଉଦାହରଣ ପାଇପାରିବା। ତାପରେ ରଙ୍ଗରେ ପରିବର୍ତ୍ତନ ହବ, ଆଉ କ'ଣ ହେଇପାରିବ, ଗ୍ୟାସ୍ ନିର୍ଗମନ ହେଉଥିବ, ତାପମାତ୍ରା ପରିବର୍ତ୍ତନ ହେଇପାରିବ। 2 ମାର୍କିଆ ପ୍ରଶ୍ନ ମଧ୍ୟ ଆମର ପଡ଼ିପାରେ, ରାସାୟନିକ ପ୍ରତିକ୍ରିୟାର ଲକ୍ଷଣ ଗୁଡ଼ିକ କ'ଣ ନା ଏଇ ଚାରୋଟି ଲକ୍ଷଣ। ଅର୍ଥାତ୍ ଏଇ ଚାରୋଟି ଲକ୍ଷଣ ଗୋଟିଏ ଜାଗାରେ ଦେଖାଯିବ ସେମିତି କିଛି ମାନେ ନାହିଁ, ଏଇ ଚାରୋଟି ଲକ୍ଷଣ ଭିତରୁ ଯେକୌଣସି ଗୋଟିଏ ଲକ୍ଷଣ ଯଦି ଦେଖାଯିବ ତାହା ଏକ ରାସାୟନିକ ପ୍ରତିକ୍ରିୟାର ସୂଚନା ଦେବ। ତେବେ ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଆମେ ମୋଟାମୋଟି ଭାବେ ଜାଣିଦେଲେ। ଅର୍ଥାତ୍ ଆମେ ଆଉ ଥରେ ଦୋହରାଇ ଦେବା ସେ କଥାଟା କ'ଣ ନା ଯେଉଁଠି ରାସାୟନିକ ଅର୍ଥାତ୍ ରାସାୟନିକ ପରିବର୍ତ୍ତନ ଯେଉଁ ପ୍ରଣାଳୀରେ ଘଟିଥାଏ ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି ଆମେ କହିବା। ତେବେ ରାସାୟନିକ ନୂଆ କଥା ଆସିଲା କ'ଣ ନା 1.1 କ'ଣ ଦେଇଛି, ତେବେ ରାସାୟନିକ ସମୀକରଣ କ'ଣ ନା ରାସାୟନିକ ସମୀକରଣ ହେଉଛି କ'ଣ ନା ସେ ରାସାୟନିକ ପ୍ରତିକ୍ରିୟାକୁ ଅତି ସହଜରେ ମନେ ରଖିବା ପ୍ରଣାଳୀକୁ ରାସାୟନିକ ସମୀକରଣ ବୋଲି କହିବା। ପିଲା ଆମେ ଗଣିତରେ ସେମିତି ସମୀକରଣ ପଢିଛେ, ସମୀକରଣ କେତେଟା ପାର୍ଶ୍ୱ ଥାଏ, 2ଟି ପାର୍ଶ୍ୱ, ଗୋଟେ ବାମ ପାର୍ଶ୍ୱ ଗୋଟେ ଦକ୍ଷିଣ ପାର୍ଶ୍ୱ, ବା L H S left hand side and right hand side. ଠିକ୍ ସେହିପରି ରାସାୟନିକ ସମୀକରଣ ମଧ୍ୟ ଦୁଇଟି ପାର୍ଶ୍ୱ ରହିବ। ତାହେଲେ ବାମ ପାର୍ଶ୍ୱରେ କିଛି ଜଣ ରହିବେ, ଡାହାଣ ପାର୍ଶ୍ୱରେ କିଛି ରହିବେ, ମଝିରେ ତେବେ କ'ଣ ରହିବ ନା ଯେମିତି ସମୀକରଣ ରହେ, ଠିକ୍ ସେହିପରି ସେ କହୁଛି କ'ଣ ନା ରାସାୟନିକ ସମୀକରଣ ଆମେ କ'ଣ ରଖିବା ନା ରାସାୟନିକ ସମୀକରଣ କ'ଣ? ତାହେଲେ ଜାଣିଲେ କ'ଣ ନା ରାସାୟନିକ ସମୀକରଣ ହେଉଛି ଏୟା ଯାହାକି ରାସାୟନିକ ପ୍ରତିକ୍ରିୟାକୁ ସହଜରେ ବୋଧଗମ୍ୟ କରିପାରିବା, ଆମେ ସହଜରେ ତାକୁ ମନେ ରଖିପାରିବାର ପ୍ରଣାଳୀ। ଏଇ ରାସାୟନିକ ସମୀକରଣ ଲେଖିବାର ନିୟମ ହେଉଛି କ'ଣ ନା ଏହାର ବାମ ପାର୍ଶ୍ୱରେ ଯେଉଁମାନେ ରହିବେ ସେମାନେ ପ୍ରତିକ୍ରିୟା କରିବେ, ଅର୍ଥାତ୍ ତାକୁ ପ୍ରତିକାରକ ପାର୍ଶ୍ୱ, ଇଂରାଜୀରେ ରିଆକ୍ଟାଣ୍ଟ ସାଇଡ୍ ବୋଲି କହିବା। ଠିକ୍ ସେହିପରି ଏହାର ଦକ୍ଷିଣ ପାର୍ଶ୍ୱରେ କ'ଣ ରହୁଛି ନା ଦକ୍ଷିଣ ପାର୍ଶ୍ୱରେ ସବୁବେଳେ ଯେହେତୁ ରାସାୟନିକ ପ୍ରତିକ୍ରିୟା ହେବ ନା, ତେବେ ଦକ୍ଷିଣ ପାର୍ଶ୍ୱରେ ସବୁବେଳେ ନୂତନ ଜିନିଷ ସୃଷ୍ଟି ହେବ। ସେଥିପାଇଁ ଏଇ ପକ୍ଷକୁ ଆମେ କହିବା କ'ଣ ହେଉଛି ଉତ୍ପାଦ ପକ୍ଷ, ପ୍ରଡକ୍ଟାଣ୍ଟ ସାଇଡ୍। ତାହେଲେ ରାସାୟନିକ ପ୍ରତିକ୍ରିୟା କ'ଣ? ତାହେଲେ ରାସାୟନିକ ସେ କହୁଛି ଉଭୟ ପାର୍ଶ୍ୱରେ କ'ଣ ଦେଇଛି ନା ଦକ୍ଷିଣ ପାର୍ଶ୍ୱ, ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱ ମଧ୍ୟରେ ଏକ ତୀର ଚିହ୍ନ ରହିବ। ତୀର ଚିହ୍ନକୁ କ'ଣ ହେଉଛି ନା ତାକୁ ଇଂରାଜୀରେ ଗିଭ୍ସ ଟୁ ସାଇନ୍ ବୋଲି କହିବା। ତୀର ଚିହ୍ନ ଗିଭ୍ସ, ଅର୍ଥାତ୍ ତାହା ହେଉଛି କ'ଣ ନା ରାସାୟନିକ ପ୍ରତିକ୍ରିୟାର ଦିଗ ଦର୍ଶାଇବାର ଏକ ସୂଚକ ବୋଲି ଆମେ କହିବା। ଆଉ ସେମିତି କେତେକ ନିୟମ ଅଛି ରାସାୟନିକ ପ୍ରତିକ୍ରିୟା ସମୀକରଣ ଗୁଡ଼ିକ ଲେଖିବା ପାଇଁ। କ'ଣ ହେଉଛି ନା ଯଦି ଏକାଧିକ ପ୍ରତିକାରକ କି ଏକାଧିକ ଯଦି ଆମେ କ'ଣ କହିବା ଉତ୍ପାଦ ସୃଷ୍ଟି ହେବେ, ତେବେ ସେମାନଙ୍କ ଭିତରେ ଯୁକ୍ତ ଚିହ୍ନ ଦିଆଯିବ। ବୁଝିହେଲା? ତାପରେ ହେଉଛି ଏମିତି ହେଉଛି କେତେଟା ନିୟମ ଅଛି ରାସାୟନିକ ସମୀକରଣ ନିୟମ ଲେଖିବାର ପ୍ରଣାଳୀ। ଆଚ୍ଛା, ତାପରେ କ'ଣ ଦେଇଛି ନା ଏଇ ରାସାୟନିକ ସମୀକରଣକୁ ଲେଖିଲା ବେଳେ ଆଉ କ'ଣ ରହିଛି ନା ଗୋଟେ ସମତୁଲ କରିବା। ଆମେ ନବମ ଶ୍ରେଣୀରେ ପଢିଛେ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ, ଅର୍ଥାତ୍ ପ୍ରତିକ୍ରିୟା ପୂର୍ବରୁ ଯେତିକି ପ୍ରତିକାରକରେ ଭାଗ ନେଇଥିବା ମୌଳିକ ମାନଙ୍କର ବା ଯୌଗିକ ମାନଙ୍କର ବସ୍ତୁତ୍ୱ ଯେତିକି ରହିବ, ପ୍ରତିକ୍ରିୟା ପରେ ସେତିକି ରହିବ। ତେଲେ ଆମେ ତାକୁ କହିପାରିବା କ'ଣ ନା ସମତୁଲ ରାସାୟନିକ ସମୀକରଣ ବୋଲି ଆମେ କହିପାରିବା। ଅର୍ଥାତ୍ ଆମର ସେଠି କ'ଣ ଦେଇଛି, ଗୋଟେ ଉଦାହରଣ ଦେଇଛି କ'ଣ ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମ ଏକ ଧାତୁ, ତାକୁ ଯଦି ଅମ୍ଳଜାନ ସହ ପ୍ରତିକ୍ରିୟା କରିବା ତାହେଲେ ଆମେ ପାଉଛେ କ'ଣ ମ୍ୟାଗ୍ନେସିୟମ ଅକ୍ସାଇଡ୍। ତାହେଲେ ଏଥିରେ ଦେଖିବା ବାମ ପାର୍ଶ୍ୱରେ କେତୋଟି ଅଛନ୍ତି ମ୍ୟାଗ୍ନେସିୟମ ନା ଗୋଟିଏ ଅଛି। ତେବେ ସେମିତି ବାମ ପାର୍ଶ୍ୱରେ ଅକ୍ସିଜେନ କେତୋଟି ଅଛନ୍ତି ନା 2 ଲେଖା ହେଇଛି, ଅର୍ଥାତ୍ 2ଟି ଅକ୍ସିଜେନ ଅଛନ୍ତି। କିନ୍ତୁ ଡାହାଣ ପାର୍ଶ୍ୱରେ ଆମେ ପାଉଛେ କ'ଣ, ଅର୍ଥାତ୍ ଉତ୍ପାଦ ନୂଆ ଜିନିଷ ପାଉଛେ ମ୍ୟାଗ୍ନେସିୟମ ଚୂର୍ଣ୍ଣ ବା ମ୍ୟାଗ୍ନେସିୟମ ଅକ୍ସାଇଡ୍ ପାଉଛେ। ସେଠାରେ ଦେଖିବା ତା ଭିତରେ ସେଇଟା ଏକ ଯୌଗିକ, କାହିଁକି ନା ଏ 2 ଜଣ ମିଶିକି ତାକୁ ପାଇଛନ୍ତି। ଅର୍ଥାତ୍ ସେଠି କ'ଣ ଦେଇଛି ନା ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱରେ ପ୍ରତ୍ୟେକ ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା କରି ଆମେ ଲେଖିଦେଲେ। ତାପରେ କ'ଣ ରହୁଛି ନା ଦେଖିଲେ କ'ଣ ହେଉଛି ନା ଏଥିରେ ପ୍ରାୟତଃ ଅସମାନ ଅଛି, ଅର୍ଥାତ୍ ପ୍ରତିକ୍ରିୟା ପୂର୍ବରୁ ଆଉ ପ୍ରତିକ୍ରିୟା ପରେ ମୌଳିକ ମାନଙ୍କର ଅଣୁସଂଖ୍ୟା ସାଧାରଣତଃ କ'ଣ ହେଉଛି ମିଶୁନାହିଁ। ତେବେ ୟାକୁ ଆମେ କ'ଣ କହିବା ନା ଏହା ଏକ ଅସମତୁଲ ସମୀକରଣ। ତାହେଲେ ଅସମତୁଲ ସମୀକରଣ ଅର୍ଥାତ୍ ତାକୁ ଆମେ କ'ଣ କହିବା ସୂଚକୀୟ ରାସାୟନିକ ସମୀକରଣ ବୋଲି ଆମେ କହିବା। ବୁଝିହେଲା? ତାପରେ କ'ଣ ଦେଇଛି ନା ସମତୁଲ ରାସାୟନିକ। ତେବେ ୟାକୁ କେମିତି ଆମେ ସମତୁଲ କରିବା ନା ୟାକୁ ସମତୁଲ କରିବାର ପ୍ରଣାଳୀ ହେଉଛି କେବଳ ଗୋଟିଏ, କ'ଣ ନା ପରଖ ନିରଖ ପଦ୍ଧତି, ଅର୍ଥାତ୍ ହିଟ୍ ଆଣ୍ଡ ଟ୍ରାଏଲ ମେଥଡ। ପାଖରେ ଆମେ ଦେଖିପାରୁଛେ ଏକ ସମୀକରଣ ଦେଇଛି। ସମୀକରଣଟା କ'ଣ ନା ହାଇଡ୍ରୋକ୍ଲୋରିକ ଏସିଡ୍ ଯୋଉଟା ସରି ଦେଇଛି zinc plus H2SO4 gives to ପାଉଛେ କ'ଣ ନା ଜିଙ୍କ ସଲଫେଟ୍ ଏବଂ H2 gas ପାଉଛେ। ସେ କହୁଛି ଏଠାରେ କ'ଣ ରହୁଛି ନା ଏହା ଏକ ସମତୁଲ ସମୀକରଣ ନାହିଁ। ଆମେ ଦେଖିବା ତାହେଲେ କ'ଣ ହେଇଛି ନା ଦେଇଦେଇଛି ମୌଳିକ ମାନଙ୍କର ଦେଇଦେଇଛି ମୌଳିକ ମାନଙ୍କର କୋଉ କୋଉ ମୌଳିକ ଭାଗ ନେଇଛନ୍ତି ଗୋଟେ ସିରିଏଲ ମେଣ୍ଟେନ୍ କରିଛି। ଆଉ ଗୋଟେ କହୁଛି ବାମ ପାର୍ଶ୍ୱରେ କେତେଟା ଅଛନ୍ତି, ଦକ୍ଷିଣ ପାର୍ଶ୍ୱରେ କେତେଟା ଅଛନ୍ତି ଦେଖିଦେବା। ତାହେଲେ ବାମ ପାର୍ଶ୍ୱରେ କେତେ ଅଛନ୍ତି ଜିଙ୍କ ଗୋଟିଏ ଅଛି, ଦକ୍ଷିଣ ପାର୍ଶ୍ୱରେ କେତୋଟି ଅଛି ନା ସେଇ ଗୋଟିଏ। ହାଇଡ୍ରୋଜେନ କେତୋଟି ବାମ ପାର୍ଶ୍ୱରେ 2ଟି, ହାଇଡ୍ରୋଜେନ ଉତ୍ପାଦ ପାର୍ଶ୍ୱରେ କେତେଟା ନା 2ଟି। ସେମିତି ସଲଫର ଏସ୍ ଯୋଉଟା କୁହାହଉଛି ପ୍ରତିକାରକ ପାର୍ଶ୍ୱରେ କେତେଟା ନା ଗୋଟିଏ। ସେମିତି ଆମେ କହିପାରିବା ଦକ୍ଷିଣ ପାର୍ଶ୍ୱ ବା ଉତ୍ପାଦ ପାର୍ଶ୍ୱରେ ଗୋଟିଏ। ସେ ଠିକ୍ ସେହିପରି ଅକ୍ସିଜେନ ମଧ୍ୟ ଉଭୟ ପାର୍ଶ୍ୱରେ ସମାନ ଅଛି। ତାହେଲେ ଦେଖିବା ଏପଟେ ପ୍ରତିକାରକରେ ମୌଳିକରେ ଅଣୁସଂଖ୍ୟା ପରମାଣୁ ସଂଖ୍ୟା ଯେତିକି ଅଛି, ଯଦି ଉତ୍ପାଦ ପାର୍ଶ୍ୱରେ ସେତିକି ରହିଥିବ ତାହେଲେ ଆମେ ତାକୁ କ'ଣ କହିବା ସୂଚକୀୟ ସମତୁଲ ରାସାୟନିକ ସମୀକରଣ ବା ବାଲାନ୍ସଡ କେମିକାଲ ରିଆକ୍ସନ ଏହା କହିପାରିବା, ବା ଇକ୍ୱେସନ ବୋଲି, ରିଆକ୍ସନ ତ ନୁହଁ ଇକ୍ୱେସନ ବୋଲି କହିପାରିବା। ଆକୁ କ'ଣ କହିବା ଅନବାଲାନ୍ସଡ କେମିକାଲ ଇକ୍ୱେସନ। ଅର୍ଥାତ୍ ଏଥିରେ କ'ଣ ହେଉଛି ନା ଆମର କୌଣସି ସମତୁଲ ବା କ'ଣ ହେଉଛି ପ୍ରତିକାରକ ଉତ୍ପାଦ ସମତୁଲ ନାହାନ୍ତି, ଆଉ ଏଇ କ୍ଷେତ୍ରରେ କ'ଣ ହେଉଛି ସମତୁଲ ଅଛନ୍ତି। ତେବେ ସମତୁଲ କରିବାର ପ୍ରଣାଳୀ ମଧ୍ୟ କ'ଣ ହେଉଛି ନେକ୍ସଟ ପେଜରେ ଆର ଆଉ ଟିକେ ଅଧିକା ଆଲୋଚନା କରାଯାଇଛି। ବିସ୍ତୃତ ଭାବେ ଆଉ ଟିକେ ଆଲୋଚନା କରିଦେଇଛି କ'ଣ ନା ଯଦି ଏଫି ଲୁହାକୁ ଜଳ ସହିତ ପ୍ରତିକ୍ରିୟା କରିବା ତାହେଲେ ଫେରିକ୍ ଅକ୍ସାଇଡ୍ Fe2O4 ଆଉ H2 gas ଅର୍ଥାତ୍ ଉଜାନ ଗ୍ୟାସ୍ ନିର୍ଗତ ହେବ। ପ୍ରଶ୍ନ ପଡ଼ିଥିବ କ'ଣ ନା ଏଗୁଡ଼ିକ ସମତୁଲ କର, ଅର୍ଥାତ୍ କେମିତି ସମାନ କରିବା। ତାହେଲେ ସମାନ କରିବାର ପ୍ରଣାଳୀ ଯେଉଁ କ'ଣ ହେଉଛି, ଏଇଟା ବହୁତ ଲଙ୍ଗ ଟାଇପ୍ର ପ୍ରଶ୍ନ ପଡ଼େ, ଏବେ ଆଉ ଏତେ ଲଙ୍ଗ ଟାଇପ୍ର ପ୍ରଶ୍ନ ଆସୁନି। ତାହେଲେ ସମତୁଲ ଆମେ ସାଧାରଣତଃ ଜାଣିଦେବା କ'ଣ ନା କ'ଣ କରିବା ନା ଆଗ ପ୍ରଥମେ କ'ଣ କରିଦେବା ନା ବାମ ପାର୍ଶ୍ୱରେ ଯେଉଁମାନେ ଭାଗ ନେଇଛନ୍ତି ବା ଉଭୟ ବାମ ଆଉ ଡାହାଣ ପାର୍ଶ୍ୱରେ ଯେଉଁ ଯେଉଁ ମୌଳିକ ଗୁଡ଼ିକ ଭାଗ ନେଇଛନ୍ତି ସେମାନଙ୍କୁ ଲେଖିଦେବା। ଅର୍ଥାତ୍ ଲେଖିଦେଇଛି ବକ୍ସ କରିକି ଦେଖ, ମୌଳିକ ଗୁଡ଼ିକ କହେ ନା ଏଥିରେ ମୋଟ ଉପରେ ଏଫି ବା ଲୁହା ଆଉ ହାଇଡ୍ରୋଜେନ୍ ଏଚ୍ ଆଉ ଅକ୍ସିଜେନ୍ ଭାଗ ନେଇଛନ୍ତି। ପ୍ରତିକାରକରେ ଏତିକି ଅଛନ୍ତି, ଉତ୍ପାଦ ପାର୍ଶ୍ୱରେ ସେତିକି ଅଛନ୍ତି। ତାହେଲେ ଆମେ କ'ଣ କରିବା? ବର୍ତ୍ତମାନ ଦେଖିବା ଅସମତୁଲ ଅଛନ୍ତି। ତାହେଲେ ଆମେ କ'ଣ କରିବା ନା ତା ଭିତରୁ ଯେଉଁଠି ପ୍ରଥମେ ବାଲାନ୍ସ କରିବାକୁ ହବ, ଆଗେ କ'ଣ ହେଉଛି ନା ତାରି ପାଖକୁ ଆମେ ଯିବା। ଅର୍ଥାତ୍ ଦେଖିବା କ'ଣ ହେଉଛି ନା ପ୍ରଥମେ କ'ଣ ହେଉଛି, ଏଫିରେ 3ଟି ଅଛି, ହାଇଡ୍ରୋଜେନ୍ 2 2ଟି ଅଛି, ଅକ୍ସିଜେନ୍ ଗୋଟିଏ, ଏପଟେ 4ଟି ଅଛି। ତାହେଲେ ଆମେ କ'ଣ କରିବା ନା ସେ କହୁଛି ଅକ୍ସିଜେନ୍କୁ ସମତୁଲ କରିବା ପାଇଁ କ'ଣ କରୁଛି ନା କ'ଣ କରୁଛି ନା ଡାହାଣ ପାର୍ଶ୍ୱ ଅକ୍ସିଜେନ୍ 4ଟା ଅଛି, ଏବେ ବାମ ପାର୍ଶ୍ୱରେ ଅକ୍ସିଜେନ୍ ଗୋଟିଏ ଅଛି। ସେ କହୁଛି ସେଇ ଯେଉଁ ବକ୍ସ କରିଛି ଏଚ୍ ଟୁ ଓ ପାଖରେ 4 ସେଠି ଗୁଣି ଦେଉଛି, ଅର୍ଥାତ୍ ସେଠି କ'ଣ ହେଉଛି ଅମ୍ଳଜାନ 4ଟି ହେଇଗଲା। ବର୍ତ୍ତମାନ ଅମ୍ଳଜାନ 4ଟି ହେଇଗଲା, କିନ୍ତୁ ସେଠାରେ କିଏ ପୁଣି ଆଉଥରେ ଅସମତୁଲ ହେଇଗଲା ନା ହାଇଡ୍ରୋଜେନ୍ ସଂଖ୍ୟା ଆଗରୁ ଥିଲା 2, ଏପଟେ ହେଇଗଲା କେତେ 4, ଅର୍ଥାତ୍ 8ଟି। ଅର୍ଥାତ୍ ଆଉଥରେ ପୁଣି ହାଇଡ୍ରୋଜେନ୍ ମଧ୍ୟ ଅସମତୁଲ ହେଇଗଲା। ତେବେ ସେପଟେ ପାଇଁ କ'ଣ କରିବାକୁ ପଡ଼ିବ ନା ଡାହାଣ ପାର୍ଶ୍ୱରେ ଯେଉଁ ଏଚ୍ ଟୁ ଅଛି ତା ପାଖରେ ଯଦି 4 ଲେଖିଦେବା, ଯଦି 4 ଲେଖି ଦେଉଛେ ତାହେଲେ ପୁନର୍ବାର ସମତୁଲ ହେଇଗଲା। ତାହେଲେ ମୋଟ ସମତୁଲ ସମୀକରଣଟି କ'ଣ ହେଇଗଲା ନା ଏଫି, ତାପରେ ଏଫିକୁ ଦେଖିବା, ଇଏ ହେଉଛି ଅଳ୍ପ ଅଳ୍ପ ସମତୁଲ। ଏଫି ଦେଖିବା କ'ଣ ଅଛି ନା ଏଫି ଡାହାଣ ପାର୍ଶ୍ୱରେ 3 ଲେଖା ହେଇଛି, ବାମ ପାର୍ଶ୍ୱରେ 1 ଲେଖା ହେଇଛି, ତେବେ ତା ପୂର୍ବରୁ ଗୋଟେ 3 ଲେଖିଦେବା। ତାହେଲେ ମୋଟ ସମତୁଲ ସମୀକରଣଟି ତାହେଲେ କ'ଣ ହେବ? ଏଇ ପାର୍ଶ୍ୱ ଲେଖା ହେଇଛି କ'ଣ ନା 3 ଏଫି plus H 4 H two ଓ ଗିଭ୍ସ ଟୁ ଏଫି 3 ଓ 4 ପ୍ଲସ୍ 4 ଏଚ୍ ଟୁ। ଇଏ ହେଉଛି ସମ୍ପୂର୍ଣ୍ଣ ସମତୁଲ ରାସାୟନିକ ସମୀକରଣ। ଏହାକୁ କେମିତି ଆମେ ସମତୁଲ କଲେ ନା କେବଳ କ'ଣ ହେଇଛି ନା ତାକୁ ଆମେ ଦେଖିକିରି କଲେ, ଅର୍ଥାତ୍ ଆମେ ନିଜେ ହିଁ କଲେ। ସେଥିପାଇଁ କ'ଣ ହେଉଛି ନା ଅନ୍ତିମରେ ଏ ସୋପାନ ନାମ ହେଉଛି କ'ଣ ନା ସମତୁଲ କରିବା ପଦ୍ଧତିର ନାମ ହେଉଛି ପରଖ ନିରଖ ପଦ୍ଧତି ବା ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ ବୋଲି କହିବା। ଏମିତି ଆମେ ଅନେକ ମଧ୍ୟ ସମସ୍ୟା ଆ ଦ୍ୱାରା ବା ପରଖ ନିରଖ ପଦ୍ଧତି ଦ୍ୱାରା ସମାଧାନ କରିପାରିବା। ଅର୍ଥାତ୍ ଅନେକ ଯେତେ ପ୍ରଶ୍ନ ମଧ୍ୟ ଅନୁଶୀଳନ ଏମିତି ରହିଛି। ତ ଆଜି ପାଇଁ ଆମର ପାଠ ହେଉଛି ଏତିକି। ଆଉ ଅନୁଶୀଳନ ଆମର କେତେଟା ପ୍ରଶ୍ନ ରହିଛି, ସେ ପ୍ରଶ୍ନ ଗୁଡ଼ିକୁ ଆମେ କ'ଣ କରିବା, ସମତୁଲ କରିବା ପ୍ରଣାଳୀ ଶିଖିଲେ, ଏବେ ସମତୁଲ କରିକି ନିଜେ ଚେଷ୍ଟା କରିବା ଆଉ ପରବର୍ତ୍ତୀ କାଳାଂଶରେ ଏହାର ଆଲୋଚନା କରିବା।